ମହାପ୍ରଭୁ କାଳିଆସାନ୍ତଙ୍କର 56 ପ୍ରକାର ଭୋଗକୁ 5 ପ୍ରକାର ଧୂପ ଅର୍ପଣରେ ମହାପ୍ରଭୁଙ୍କୁ ଭୋଗ ଲାଗି ହୋଇଥାଏ ବା 5 ପ୍ରକାର ଧୂପ ମାଧ୍ୟମରେ ମହାପ୍ରଭୁଙ୍କୁ ଦିଆଯାଇଥାଏ। 5ଟି ଧୂପର ନାମ ହେଉଛି ଗୋପାଳ ବଲ୍ଲଭ ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ ସିଂହାର ଧୂପ ବା ଏହାକୁ ଭୋଗ ବୋଲି କୁହାଯାଏ। ପ୍ରଥମ ଗୋପାଳ ବଲ୍ଲଭ ଭୋଗକୁ ମହାପ୍ରଭୁଙ୍କର ପ୍ରାତକାଳୀନ ଜଳଖିଆ। ଆମେ ଯେମିତି ପ୍ରତ୍ୟେକ ଦିନ ସକାଳୁ ଉଠି ଜଳଖିଆ ଖାଇଥାଉ, ଆମ ମହାପ୍ରଭୁ ଠିକ୍ ସେମିତି ପ୍ରତ୍ୟେକ ଦିନ ସକାଳୁ ଉଠି ଜଳଖିଆ ଖାଇଥାନ୍ତି। 3ଟି ସୁବର୍ଣ୍ଣ ଥାଳିରେ ବା 3ଟି ସୁନା ଥାଳିରେ ମହାପ୍ରଭୁ 56 ପ୍ରକାର ଜଳଖିଆ ଖାଇଥାନ୍ତି। କିନ୍ତୁ ତା ପୂର୍ବରୁ ମହାପ୍ରଭୁଙ୍କର ଏକ ନୀତି ହୋଇଥାଏ। ପହୁଡ଼ ପିଟିବା ନୀତି, ହୋମ ହୁଏ, ବେଶ ଲାଗି ହୁଏ, ସୂର୍ଯ୍ୟ ପୂଜା ହୁଏ, ଦ୍ୱାରପାଳ ପୂଜା ହୁଏ, ତାପରେ ଯାଇ ଗୋପାଳ ବଲ୍ଲଭ ଭୋଗ ଲାଗି ହୋଇଥାଏ। ଗୋପାଳ ବଲ୍ଲଭ ଭୋଗରେ କୋଉ କୋଉ ଭୋଗ ଲାଗି ହୋଇଥାଏ? ନଡ଼ିଆ ପାତି, ଖୁଆ ଲଉଣୀ, ଦହି ଓଳି, ବଲ୍ଲଭ, ନଡ଼ିଆ କୋରା, ଖୁଆ ମଣ୍ଡା, ରମ୍ଭ, ଗୁଡ଼ାକେରା। ପ୍ରଥମ ଗୋପାଳ ବଲ୍ଲଭ ଭୋଗରେ ଏ 8 ପ୍ରକାର ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଦରସ, ପ୍ରଭୁଙ୍କ ପାଖରେ ଭକତ ଆରଗ, ଭକତ ମନରେ ଦୁଃଖ ଯଦି କେବେ ଭାଙ୍ଗେ ମୋ କାଳିଆ।